ବନ୍ଧୁଗଣ, ମୁଁ ଯେତେବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଓଡ଼ିଶାର ସବୁ ସଂଗଠନ ଯୁବଙ୍କ ହାତରେ ଟେକି ଦେଇଛନ୍ତି। ଆପଣମାନେ ଛାତ୍ରରେ ଥିଲେ, ଆଜି ଯୁବକୁ ଆସିଛନ୍ତି, ଆଜି ଯେଉଁମାନେ ଯୁବରେ ଥିଲେ, ଯେଉଁମାନେ ଦଳକୁ ଯାଇଛନ୍ତି, ସେଇମାନଙ୍କ ପରିଶ୍ରମ ବଳରେ ଆଜି ଦଳ ଏତେ ବାଟ ଉପରକୁ ଉଠିଛି। ଆମେ ବହୁତ ଖୁସି ଆପଣମାନେ ଆମ ଗହଣରେ ଉପସ୍ଥିତ ଥିବାରୁ। ଆମ ସହିତ ଆଜି ଆରମ୍ଭ ହୋଇଛି ବିଜୁ ଯୁବ ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଏବଂ ଆସନ୍ତାକାଲି ବିଜୁ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ତେବେ ପୁରୀରେ ଆରମ୍ଭ ହୋଇଛି ବିଜୁ ଯୁବ ଜନତା ଦଳର ଏହି ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ଦୁଇ ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର ରାଜ୍ୟ ସଭାପତି, ସମ୍ପାଦକ, କର୍ମକର୍ତ୍ତାଙ୍କ ସମେତ 314 ବ୍ଲକ, 119 ପୌରାଞ୍ଚଳର ସଭାପତି ଏବଂ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପକ୍ଷରୁ ଏଭଳି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ ସେରେ ଆଲୋଚନା ହୋଇଛି ଏବଂ ରାଜ୍ୟର ବହୁ ମନ୍ତ୍ରୀ ଏବଂ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କର୍ମକର୍ତ୍ତାଙ୍କୁ ଦଳର ବରିଷ୍ଠ ନେତାମାନେ ଗୁରୁମନ୍ତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କାର୍ଯ୍ୟକ୍ରମର ଏକ ଅଂଶ ଭାବେ ଆଜି ସନ୍ଧ୍ୟାରେ ପୁରୀ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ରହିଛି। ସେଭଳି ଆସନ୍ତାକାଲି ଅର୍ଥାତ୍ 27 ତାରିଖରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ତେବେ ଆଜି ଯୁବ ଓ ଆସନ୍ତାକାଲି ଛାତ୍ର ବିଜେଡ଼ି ସଂଗଠନର ହେବ ପ୍ରଶିକ୍ଷଣ ଶିବିର। ପୁରୀରେ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲକସ୍ତରୀୟ ବିଜେଡ଼ି, ଯୁବ ଓ ଛାତ୍ର ନେତାଙ୍କୁ ଦିଆଯିବ ଟ୍ରେନିଂ। ଦୁଇ ଦିନ ଯାକ ଭର୍ଚୁଆଲରେ ଯୁବ ଓ ଛାତ୍ର ବିଜେଡ଼ିକୁ ଟିପ୍ସ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଯୋଡ଼ି ଘରେ ଘରେ 5G ସଫଳତା ଦେଖାଇବା ନେଇ ପ୍ରଶିକ୍ଷଣ ଦିଆଯିବ। ପ୍ରଥମ ଥର ପାଇଁ ଦଳର ସମସ୍ତ 314 ବ୍ଲକ ସଭାପତି ଓ 119 ପୌରସଭାପତିଙ୍କୁ ଟ୍ରେନିଂ ଦିଆଯିବ। ପଞ୍ଚାୟତ ନିର୍ବାଚନରେ ଯୁବ ଓ ଛାତ୍ର ଗୋଷ୍ଠୀର ବଡ଼ ଭୂମିକା ରହିଛି। ସେମାନଙ୍କୁ ନେଇ ବିଜୟର ରୋଡ୍ମ୍ୟାପ୍ ପ୍ରସ୍ତୁତ କରିବ ବିଜେଡି। ଆପଣମାନେ ଛାତ୍ରରେ ଥିଲେ, ଆଜି ଯୁବକୁ ଆସିଛନ୍ତି, ଆଜି ଯେଉଁମାନେ ଯୁବରେ ଥିଲେ, ଯେଉଁମାନେ ଦଳକୁ ଯାଇଛନ୍ତି, ସେଇମାନଙ୍କ ପରିଶ୍ରମ ବଳରେ ଆଜି ଦଳ ଏତେ ବାଟ ଉପରକୁ ଉଠିଛି। ଆମେ ବହୁତ ଖୁସି ଆପଣମାନେ ଆମ ଗହଣରେ ଉପସ୍ଥିତ ଥିବାରୁ। ଆମ ସହିତ ମଧ୍ୟ ପୁରୀ ଜିଲ୍ଲା ଯୁବ ଜନତା ଏବଂ ଛାତ୍ର ଜନତା ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଅଙ୍ଗ, ଦୁଇଟି ଅଙ୍ଗ ଏବଂ ଆମ ନେତାଙ୍କ କାର୍ଯ୍ୟକ୍ରମ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ପାଖରେ ଠିକଣା ଭାବରେ ପହଞ୍ଚାଇବା, ଯେଉଁଥିପାଇଁ ଏ ଦଳ ପ୍ରତି ଅନ୍ୟ ଦଳରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହେଇକରି ସେମାନେ ଆମ ଦଳକୁ ଆସୁଛନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି ଓଡ଼ିଶାର ବିକାଶରେ, ସେମାନେ ମଧ୍ୟ ଆମ ଦଳରେ ଆଜି ଯୋଗ ଦେଇଛନ୍ତି। ଆମେ ଏଭଳି ଗୋଟେ ପରିବେଶ ସୃଷ୍ଟି କରିବା ଯେ। କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଶଙ୍କର ସରକାରଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।